ଦେଖଲ ମତେ ଏଠି ପଖାଳ ଭାତ ଆଳୁ ଭଜା ଧରେଇ ଦେଇ ଏଇ ଭାଇ ଭଉଣୀ ଦିଟାକ ଯାକ ଖାଉଛନ୍ତି ମଟନକୁ ଭାତ। ହଉ ଛାଡ଼ କହିଲା ଦେଖି ଆଳୁ ଭଜା ଭାତରେ ଯେଉଁ ଶାନ୍ତି ସେ କ'ଣ ମଟନ ଭାତରେ ଅଛି? ନା ବା ସେଇଥିରେ ଶାନ୍ତି ନାହିଁ। ତ ସନ୍ଧ୍ୟାରେ ମୁଁ ଏଠି ଧୂପ ଦେଇ ଭଲସେ ଠାକୁରଙ୍କୁ ଡାକି ଦେଇ ବାହାରି ଗଲି ଟିକେ ଆସମାନିଆ ବିସ୍କିଟ୍ ଖାଇ। ଡବାରୁ ଗୋଟେ ଗୋଟେ ବିସ୍କିଟ୍ ଖାଇ ମନ ଶାନ୍ତି କରିଦେଲୁ ଯେ ଅଧିକ ବିସ୍କିଟ୍ କିଏ ସାରିବ? ବିସ୍କିଟ୍ ତ ପୁଣି ପଇସା ଦେଇ ଆସୁଛି। ତ ଗୋଟେ ଗୋଟେ ବିସ୍କିଟ୍ ଖାଇ ମୁଁ ଝଟ୍ କିନା ଡବା ବନ୍ଦ କରିଦେଲି। ତ ସେତିକିରେ ଆମ ମନ ଶାନ୍ତି ହେଲାନି। ମୁଁ ବାହାରିଗଲି ଏଠି ଭେଜ୍ ଚାଉମିନ୍ ବନେଇ। ଖାଇ ଖାଇ ତ ଦିନେ ବୋଧେ ସଂସାର ଖାଇଦେବୁ ଆଉ। ଏତେ ଖାଇଲେ କ'ଣ ହେବ? କିନ୍ତୁ ଆମର ଖାଇବା ଷ୍ଟପ୍ ହେବନି। ତ କଡ଼େଇଟେ ହେବ ଭେଜ୍ ଚାଉମିନ୍ ବନେଇ ଦେଇ ଆମେ ବାହାରିଗଲୁ ପୁଣି ଏସବୁ ଖାଇବା ପାଇଁ। ତ ଖାଇସାରିଲା ପରେ ପେଟ ଶାନ୍ତି ହେଇସାରିଲା ପରେ ହେଇ ଆମେ ନଣନ୍ଦ ଭାଉଜ ବାହାରିଗଲୁ ଟିକେ ଫ୍ୟାସନ୍ ଶୋରେ। ନା ମ ଟିକେ ମାର୍କେଟ ଆଡ଼େ ଯାଇ ବୁଲି ଆସିବୁ। ତ ବୁଲିକି ଆସି ସାରିଲା ପରେ ପୁଣି ଆମେ ରାତ୍ରିରେ ଏଇଠି ଧରି ପକେଇଲୁ ଭାତ, ରୁଟି, ଫ୍ରାଏଡ଼୍ ରାଇସ୍, ଛତୁ ଚିଲି ଏଇସବୁ ଖାଇଦେଇ ପେଟ ଶାନ୍ତି କଲୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ।